ଏ ନୋଡ୍ ମଝି ପର୍ସେଣ୍ଟ ଗୋଟେ ଇଣ୍ଟରନୋଡ୍, ଯଦି ଏଇ ନୋଡ୍ ଇଣ୍ଟରନୋଡ୍ ଲେନ୍ଥଟା କମିଯିବ ତେଣୁ ପାନ ଅଧିକା ହେବ। ପାନବରଜ ଭିତରେ ପାଠ ପଢ଼ୁଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ସାର୍ ବୁଝେଇ ଦେଉଛନ୍ତି, ପିଲାମାନେ ଶୁଣୁଛନ୍ତି, ଏଇଠି ପ୍ରାକ୍ଟିକାଲ ପାଠପଢ଼ା ଚାଲିଛି। ଆଉ ଏଇ ପାନବରଜ କେଉଁ ଚାଷୀଙ୍କର ନୁହେଁ, ବରଂ ଫକୀରମୋହନ ବିଶ୍ୱବିଦ୍ୟାଳୟର। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ରହିଛି ଏହି ପାନବରଜ। ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି କି, ଏହା ସତ କଥା, ପିଲାଙ୍କ ପାଠପଢ଼ା ପାଇଁ ଏଠି ପାନବରଜ ହୋଇଛି। ସାର୍ମାନେ ଏବଂ ପିଲାମାନେ ମିଶି ଏହାକୁ ତିଆରି କରିଛନ୍ତି। ସାର୍ଙ୍କ କହିବା କଥା, କ୍ୟାମ୍ପସ ଭିତରେ ଏମିତି ପ୍ରାକ୍ଟିକାଲ ବୋଧେ ଆଉ କେଉଁଠି ହୋଇନାହିଁ। ପାନବରଜ ଆକ୍ଚୁଆଲି କେହି କରିନାହାନ୍ତି, ମାନେ ମୋର ଧାରଣା ଯାହା ଭାରତବର୍ଷରେ ବି ହେଇନି, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ହେଇଛି। ଏବଂ ପାନବରଜ ଖାଲି ଉଦ୍ଦେଶ୍ୟ ନୁହେଁ, ଉଦ୍ଦେଶ୍ୟ ହେଲା ପାନରୁ ତେଲ ବାହାର କରିବା, ପାନରୁ ପାଉଡର ବାହାର କରିବା, ପାନକୁ ଆଗକୁ ବଢ଼ାଇବା। ଦେଖୁଥିବେ ବାଲେଶ୍ୱର ଟୁ ଗଞ୍ଜାମ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁଠୁ ଆମର ଭେରାଇଟି କଲେକ୍ଟ କରାହେଇଛି, ତ ଯଦି ମୁଁ ନିଜେ ଯାଇକି ସେସବୁରୁ ଭେରାଇଟି କଲେକ୍ଟ କରିଥାନ୍ତି ଆଉ ତାକୁ ରିସର୍ଚ୍ଚ କରିଥାଉ, ସେଇଟା ନିହାତି କଷ୍ଟ ହେଇଥାନ୍ତା। ତ ଏଇଠି ଗୋଟେ ବରଜ ଭିତରେ ଆମର ଭେରାଇଟି 16 ଭେରାଇଟି ଭେରାଇଟି ଅଫ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟରୁ ଆସିକି ଲାଗିସାରିଛି। ଏବେ ଗବେଷଣା ଚାଲିଛି, ଏହି ପାନ ଖାଲି ମୁଖବାସ ପାଇଁ ନୁହେଁ, ବରଂ କ୍ୟାନ୍ସର ରୋଗର ନିରାକରଣ ପାଇଁ ଔଷଧ ତିଆରିରେ ଲାଗିବ। ଏହି ପାନରୁ ତିଆରି ହେବ ପାନ ତେଲ, ତିଆରି ହେବ କସ୍ମେଟିକ୍, ଝିଅମାନଙ୍କର ସବୁଠାରୁ ପସନ୍ଦର ଆଇଟମ୍ ଲିପଷ୍ଟିକ୍, ଏମିତି ଏକାଧିକ ଉତ୍ପାଦ ଏହି ପାନରୁ ହିଁ ତିଆରି ହେବ। ବିଦେଶରେ ପାନରୁ ବହୁ ଭେରାଇଟିର ପ୍ରଡକ୍ଟ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ପ୍ରଥମ ଥର ପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏମିତି ଏକ ପ୍ରୟାସ କରିଛି। ପାନ ତେଲ ଏଇଠୁ ବାହାରିବ ଏବଂ ଯେଉଁଟାକି ଆମେ ସାଧାରଣ ଲୋକଙ୍କ ବ୍ୟବହାରରେ ଲଗାଇ ପାରିବୁ। ସେମାନେ ମୋର ଦୃଢ଼ ବିଶ୍ୱାସ ଅଛି, ଯେତିକି ବାଟ ସେମାନେ ଗଲେଣି ନିଶ୍ଚିତ ଭାବରେ ତା'ର ପ୍ରଡ଼କ୍ଟ ବାହାରିବ ଏବଂ ଆମେ ବହୁତ କମ୍ ସମୟ ଭିତରେ ଆକୁ ବଜାରକୁ ଛାଡ଼ିବୁ, ଯେଉଁଟାକି ଫକୀରମୋହନ ୟୁନିଭର୍ସିଟି ପାଇଁ ଅତି ନୂଆ କଥା ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ନର୍ମାଲ ଥଣ୍ଡାଠୁ ଆରମ୍ଭ କରିକି ଆପଣଙ୍କର ଏବେ ଯେଉଁଟା ବଡ଼ ହେଇଛି ରିଉମାଟିଜିମ୍, ଆଣ୍ଠୁ ଗଠିଠି ବାତ ପର୍ଯ୍ୟନ୍ତ କୁହନ୍ତୁ, କେଉଁ ବି ଗୋଟେ ଡିଜିଜ୍ ବାକି ନାହିଁ ଯେଉଁଠି ପାନର ଏକ୍ସଟ୍ରାକ୍ଟ ପାନଟା ୟୁଜ୍ ନ ହେଇଛି। ଏମିତିକି ଆପଣ ଆଣ୍ଟି ପାନର ଆଣ୍ଟି କ୍ୟାନ୍ସର ପ୍ରପର୍ଟି ବି ରହୁଛି। ଏମିତିକି କସ୍ମେଟିକ୍ ପ୍ରଡ଼କ୍ଟ କସ୍ମେଟିକ୍ ସେକ୍ଟରରେ ସମସ୍ତେ ଏବେ ଅର୍ଗାନିକ୍ ଫଲୋ କରୁଛନ୍ତି, ଆଉ କେମିକାଲ କିଛି ଫଲୋ କରିବା ଅପେକ୍ଷା କିଛି ଅର୍ଗାନିକ୍ ପ୍ରଡ଼କ୍ଟକୁ ୟୁଜ୍ କରିବାକୁ ବେଶୀ ଠିକ୍ ଭାବୁଛନ୍ତି। ତ ପାନର ଅର୍ଗାନିକ୍ ପ୍ରଡ଼କ୍ଟ ଆପଣ ନେଟ୍ରେ ସର୍ଚ୍ଚ ବି କରିପାରିବେ, ହେୟାର୍ ଅଏଲ୍ ପାନର ଯେଉଁଟା ଆସୁଛି ବେଟା ଆଭେଲେବୁଲ୍ ହେଉଛି ଅନଲାଇନ୍ ବି, ଦେନ୍ ଯେଉଁଟାର ହେୟାର୍ ଗ୍ରୋଥ୍ ଉପରେ ତା'ର କସ୍ମେଟିକ୍ ସେକ୍ଟରରେ, ଦେନ୍ ପାନରୁ ଲିପଷ୍ଟିକ୍ସ ବି ତିଆରି ହେଉଛି, ପାନର ଫ୍ଲେଭର୍ ଦିଆ ହେଇକି ଲିପଷ୍ଟିକ୍ସ ବି ବନା ହେଉଛି ପାନରୁ। କିନ୍ତୁ ପାନରେ ଗୋଟେ କମ୍ପୋନେଣ୍ଟ ଯେଉଁଠି ରହୁଛି ଗୋଟେ ହାଇଡ୍ରୋକ୍ସି କେମିକାଲ, ସେଇଟାକୁ ନେଇକି ମାନେ ଆଣ୍ଟି କ୍ୟାନ୍ସର କ୍ୟାନ୍ସର ପାଇଁ ଯେଉଁ ରିସର୍ଚ୍ଚ ସବୁ ଚାଲିଛି ସେଇଥିରେ ହାଇଡ୍ରୋକ୍ସି କେମିକାଲର ବି ଇଫେକ୍ଟ ଅଛି। ଏଇ ଛାତ୍ରଛାତ୍ରୀମାନେ ଏବେ ଏଠାରେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି, କିଏ ଏମ୍ଫିଲ୍ କରୁଛନ୍ତି ତ ଆଉ କିଏ PhD, ବହିରେ ଯାହା ପଢ଼ିଛନ୍ତି ଏବେ ଏଠି ତାକୁ ବାସ୍ତବ ରୂପ ଦେବାକୁ ଚେଷ୍ଟା କରୁଛନ୍ତି। ଏଠି ପ୍ରାୟ 16 ପ୍ରକାରର ପାନ ଲାଗିଛି, ନିଆଳି ପାନ, ହଳଦୀ ପାନ, ବୀରକୁଳି ଭଳି ଏକାଧିକ ପ୍ରଜାତିର ପାନ ଏଠି ଲାଗିଛି, କେଉଁଥିରେ ପତ୍ର ବଡ଼ ତ ଆଉ କେଉଁଥିରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ। ବାଲେଶ୍ୱର ଜିଲ୍ଲାରେ ଯେଉଁ 3 କୃଷି ପାଇଁ ବିଖ୍ୟାତ ଅଛି, ଧାନ, ପାନ, ମୀନ, ତେଣୁ ତା ବିଷୟରେ ଆମେ ବିଶ୍ୱବିଦ୍ୟାଳୟ ସ୍ତରରେ ଗୋଟେ ଗବେଷଣା ଆରମ୍ଭ କରିଛୁ, ଆମର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କର ମାର୍ଗଦର୍ଶନରେ ଧାନ ଚାଷ ହୋଇସାରିଛି ଏବଂ ମୀନ ପାଇଁ ମଧ୍ୟ ପୋଖରୀରେ ଛଡ଼ା ହୋଇଛି ମାଛ। ପାନରେ ଆମେ ଏଇଠି ଗୋଟେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ସ୍ତରରେ ପାନବରଜ ଗୋଟେ କରିଛୁ। ତାର କାରଣ ହେଲା ନା, ଯେଉଁ ବାଲେଶ୍ୱରରେ ଆମେ ଏବଂ ଦେଖିଛୁ ବାଲେଶ୍ୱରରେ ତଥା ଓଡ଼ିଶାର କୋଷ୍ଟରେ, ଆମ ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ କୋଷ୍ଟ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଚାଷୀମାନେ ପାନବରଜ ସବୁ କରି ପାନ ଚାଷ କରୁଛନ୍ତି। ଆଗରୁ ବିଭିନ୍ନ ଭେରାଇଟିର ପାନ ଚାଷ ହେଉଥିଲା, କିନ୍ତୁ କାଳକ୍ରମେ ବିଭିନ୍ନ ଭେରାଇଟିରୁ ବର୍ତ୍ତମାନ ବହୁତ କମ୍ ଭେରାଇଟି ଚାଷରେ ଅଛି। ଏବଂ ଆମେ ଯେଉଁ ଭାବିଲୁ ଗୋଟେ ଯେ ଏଇ ଭେରାଇଟି ଗୁଡ଼ାକର ଯଦି ପୁନରୁତ୍ଥାନ ବା ସଂରକ୍ଷଣ କରାନଯିବ, ହୁଏତ ଭବିଷ୍ୟତକୁ ଏ ଭେରାଇଟି ଲୋପ ପାଇଯାଇପାରେ। ତେଣୁ ପ୍ରଥମ ସ୍ତରରେ ଆମେ ଏଇ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ଯେତିକି ଭେରାଇଟିର ପାନ, ତାକୁ ସଂଗ୍ରହ କରି ଆମେ ଗୋଟିଏ ବରଜ ହିସାବରେ ବିଶ୍ୱବିଦ୍ୟାଳୟରେ ସ୍ଥାପନ କରିଛୁ ଏବଂ ସେ ବରଜ ଦେଖୁଛନ୍ତି ଆପଣମାନେ ବଢ଼ି ସାରିଲାଣି। ଛାତ୍ରଛାତ୍ରୀମାନେ ଏବେ ଯେଉଁ ପ୍ରୟାସ କରୁଛନ୍ତି, ଏହା ସଫଳ ହେଲେ ପାନରୁ ଏକାଧିକ ପ୍ରଡ଼କ୍ଟ ତିଆରି ହୋଇପାରିବ। ପାନ ତେଲ, ପାନ ଲିପଷ୍ଟିକ୍, ଏମିତିକି ମଶାମରା ଔଷଧ, ଦାନ୍ତ ରୋଗ ପାଇଁ ମଧ୍ୟ ଔଷଧ ତିଆରି ହୋଇପାରିବ ଏହି ପାନ ପତ୍ରରୁ। ମୋର ଗବେଷଣା ହେଲା ପାନ ଉପରେ ପାନର ଏସେନ୍ସିଆଲ ଅଏଲ୍କୁ କେମିତି ଏକ୍ସଟ୍ରାକ୍ଟ କରିବି,
आमर जो पान बर्जे लगी 16 प्रकार पान से ही पान पत्र को सुखी से कमी आम एसेनसीयल ऑयल प्रस्तुत करा मोर प्रथम ऑब्जेक्टिव से जो पान रु आम एसेनसीयल ऑयल बाहर करवा से ऑयल रे मुख्यतः रोचे तार आंटी फंगल प्रॉपर्टी रोचे फ्लेवरिंग एजेंट रोचे जो बायोएक्टिव कंपोनेंट रोचे तार कमी कमर्सील आप्लिकेसन अच्छी हूँ मोर मुख्यतः मोर ऑब्जेक्टिव गवेषणा जदि सफल हुए ताहले चाषी मुहरे हस फुटिबो आउ पान पाई बाहर बजार रे बालेश्वर स्थान पाइब। बालेश्वर रंजित पाकल ओटीवी।